ମହାପୁରୁଷ ଅଚ୍ୟୁତ ଗୋସାଇଁ ରାମଦାସଙ୍କର ଭକ୍ତିଭାବ ଦେଖିକି ତାକୁ ବୁଝାଉଛନ୍ତି। ରାମଦାସକୁ ଦ୍ୱାଦଶ ଗୋପାଳଙ୍କ ଭିତରେ ରାମଦାସ ହେଲେ ଅନ୍ୟତମ, ତାଙ୍କୁ ବୁଝାଉଛନ୍ତି। ଶିଷ୍ୟ ଭକ୍ତି ଦେଖିଣ ଯେ ଅଚ୍ୟୁତ ବଚନ, ହେତୁ କରିଥିବ ବାବୁ ତୁମ୍ଭେ 12 ଜଣ। ଶିଷ୍ୟର ରାମଦାସଙ୍କର ଭକ୍ତି ଦେଖିକିରି ଅଚ୍ୟୁତ ଗୋସାଇଁ ବୁଝାଉଛନ୍ତି ଯେ ତୁମେ 12 ଜଣ ଯାକ ହେତୁ ରଖିଥିବ। କହିଲେ ଗୁପତେ ରଖିବ ମୂର୍ତ୍ତି ଉଦ୍ଧାର କରିବ, ଉତ୍ତମ ଶିଷ୍ୟ ବୁଝାଇ ଆପଣେ ତରିବ। କହିଲେ ଉତ୍ତମ ଶିଷ୍ୟକୁ ୟାକୁ ସବୁବେଳେ କହିବ। କହିଲେ ଅଭକ୍ତି ଲୋକକୁ ଏହା କେବେ ନ କହିବ, ଦାମ୍ଭିକ କପଟି ନଷ୍ଟ ଆଗେ ନ କହିବ। ଭକ୍ତିହୀନ ଲୋକକୁ କେବେ କହିବ ନାହିଁ, ଦାମ୍ଭିକ ଲୋକକୁ କପଟି ଲୋକ ଆଗରେ କେବେ କହିବ ନାହିଁ। ପଣ୍ଡିତ ଆଗରେ ଏହା ନ କରି ପ୍ରକାଶ, ନିନ୍ଦା ବିନ୍ଦା କଲେ ଉପୁଜଇ ବଡ଼ ଦୋଷ। କହିଲେ ପଣ୍ଡିତମାନଙ୍କ ଆଗରେ ଏଇ ଯେଉଁ ଗୁପ୍ତ ତତ୍ତ୍ୱ ଜ୍ଞାନ ଅଛି ଆକୁ କେବେ ବଖାଣିବ ନାହିଁ। କାହିଁକି ନା ନିନ୍ଦା ବିନ୍ଦା କଲେ ମହାପୁରୁଷଙ୍କୁ ବା ପ୍ରଭୁଙ୍କୁ କଷ୍ଟ ହେବ। ପୁଣି କାହିଁ କହିଲେ, କାହିଁକି କହିଲେ ପଣ୍ଡିତ ପାଇବ କାହିଁ ଏଥିର ତଦନ୍ତ, ବାକ୍ୟଶାସ୍ତ୍ର ପଢ଼ି ଗର୍ବ ଧରିଥାଇ ଚିତ୍ତ। କହିଲେ ଏ ଯେଉଁ ସୂକ୍ଷ୍ମ ତତ୍ତ୍ୱ କଥା ଅଛି, କହିଲେ ୟାକୁ ପଣ୍ଡିତ ଜାଣିପାରିବ ନାହିଁ। ପଣ୍ଡିତ ପାଇବ କାହିଁ ଏଥିର ତଦନ୍ତ, ବାକ୍ୟଶାସ୍ତ୍ର ପଢ଼ି ଗର୍ବ ଧରିଥାଇ ଚିତ୍ତ। ସେ ଗୁଡ଼ାଏ ବେଦ ବେଦାନ୍ତ ପଢ଼ିକିରି ସେ ମନରେ ଯିଏ ଅହଙ୍କାର ଧରିଛନ୍ତି, ଗର୍ବ ଧରିଛନ୍ତି, ସିଏ ଆର ତତ୍ତ୍ୱ ତଦନ୍ତ କିଛି ପାଇବେ ନାହିଁ। କିଏ ପାଇବ? କହିଲେ ସରୁ ମନ ହୋଇଲେ ଯେ ଭକ୍ତି ମାର୍ଗେ ରସେ, ଶ୍ରୀକୃଷ୍ଣ ଚରଣେ ଭକ୍ତି ଚିତ୍ତରେ ପ୍ରକାଶ। କହିଲେ ସରୁ ମନ ହେଲେ ଯାଇ ଭଗବାନଙ୍କୁ ମନ ମୋହର ଯେବେ ସରୁ, କୃଷ୍ଣଙ୍କୁ ବାନ୍ଧି ଆଣିପାରୁ। ସେତିକି ସରୁ ମନ ହେଲେ ତାହେଲେ ଯାଇ ଭଗବାନ କୃଷ୍ଣ ପ୍ରାପ୍ତ ହେବ ବା କୃଷ୍ଣ ପ୍ରେମ ପ୍ରାପ୍ତ ହେବ। ଜୟ ଜଗନ୍ନାଥ।